24 ଘଣ୍ଟାରେ ରାଜ୍ୟରେ ପାଖାପାଖି 29 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର କୋରାପୁଟ ସହରରେ 40 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆମେ ଯଦି ଦେଖିବା ଦିନ ତାପମାତ୍ରା ଯେଉଁ ରହୁଛି, ଉତ୍ତର ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସହିତ ଆହୁରି କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ମଧ୍ୟ ରହିଛି, ଏବଂ ଆଭ୍ୟନ୍ତରୀଣ ମଧ୍ୟ କେତେକ ଜିଲ୍ଲାରେ 1-2 ସ୍ଥାନରେ ଗ୍ରୀଷ୍ମ ପ୍ରବାହ ରହିଛି। ଏଇ ଯେଉଁ ସ୍ଥିତି ଆଗାମୀ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ଅର୍ଥାତ୍ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ତେଣୁ ଆଗାମୀ 3 ଦିନ ଅର୍ଥାତ୍ ଯେଉଁ 1 ତାରିଖ ଯାଏଁ ଆମେ ଅନେକ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ପାଇଁ, ସିଭିୟର ହିଟ୍ ୱେଭ୍ ରୁ ହିଟ୍ ୱେଭ୍ କଣ୍ଡିସନ ପାଇଁ ଆମେ ରେଡ୍ ଆଲର୍ଟ ଜାରି କରିଛୁ, ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏବଂ ତାପରେ ଯେଉଁଟାକି ଆମର ରହୁଛି ଆମର ପରବର୍ତ୍ତୀ ସମୟରେ ଯେଉଁ ଦେଖିବା 2 ଏବଂ 3, ଏଇ ଯେଉଁ 2 ଦିନ ରହୁଛି ସେଥିରେ ଆମେ କେତେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ହିଟ୍ ୱେଭ୍ କଣ୍ଡିସନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛୁ। ତା ସହିତ ବର୍ତ୍ତମାନ ଯଦି ଦେଖିବା ଆମର 15 ତାରିଖ ଠାରୁ ଆଜି ଯାଏଁ କ୍ରମାଗତ ଭାବେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି, ଏବଂ ଅନୁମାନ କରାଯାଉଛି ଆହୁରି 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବା ସମ୍ଭାବନା ରହିଛି।